ମାଟି ମାଫିଆଙ୍କ କବ୍ଜାରେ ଦେବତର ସମ୍ପତ୍ତି। ରାସ୍ତା ଖୋଳି ବିକ୍ରି କରିଦେଉଛନ୍ତି ମାଟି। ଗୋଚର ଓ ଦେବତର ସମ୍ପତ୍ତିରୁ ହଜାର ହଜାର ଟ୍ରିପ୍ ମାଟି ଖୋଳି ବିକ୍ରି କରାଯାଉଥିବା ଅଭିଯୋଗ କରିଛନ୍ତି କଟକ ଜିଲ୍ଲା କଣ୍ଟାପଡ଼ା ତହସିଲ ଅନ୍ତର୍ଗତ ବାଗଲପୁର ପଞ୍ଚାୟତ ଦେଉଳି ଗ୍ରାମବାସୀ। ମାଫିଆଙ୍କ ଯୋଗୁଁ ଜଳ ଯୋଗାଣ ପାଇପ୍ ଫାଟିଯିବାରୁ ଗ୍ରାମବାସୀ ପିଇବା ପାଣିରୁ ମଧ୍ୟ ବଞ୍ଚିତ ହୋଇଛନ୍ତି। ଦୀର୍ଘ ଦିନ ଧରି ଏକର ଏକର ଜମିରୁ ମାଟି ଲୁଟ୍ ଫଳରେ ଅନେକ ସ୍ଥାନରେ ବଡ଼ ବଡ଼ ଗର୍ତ୍ତ ସୃଷ୍ଟି ହୋଇଛି। ଏନେଇ ବାରମ୍ବାର ଅଭିଯୋଗ ପରେ ବି କଣ୍ଟାପଡ଼ା ତହସିଲ ପ୍ରଶାସନ ଚୁପ୍ ରହିଥିବା ଲୋକେ ଅଭିଯୋଗ କରିଛନ୍ତି। ଧନ ନାହିଁ କି ବଳ ନାହିଁ ନା ମଣିଷ ନାହିଁ ବୋଲି ଆମେ ଏମିତି ହେଇକି ଅଛି। ଏବେ ବି ମାଟି ରାସ୍ତା ଚଳୁଛୁ, ଯେଉଁଠୁ ଚାହିଁବେ ସେଠୁ ନେବେ, ଯାହା କହିବେ ସେୟା କରିବେ। ଆମେ ଡରିକି ସବୁଥିରେ ରହୁଛୁ, କିଛି କରିପାରୁନୁ ନା ଭଲ ରହିପାରୁନୁ। ଯୁଗ ଯାଇ କେଉଁଠୁ ପାଇଲାଣି, ଆମେ ଏମିତି ହେଇ ପଡ଼ିକି ରହିଛୁ। ଆମେ ଆଉ କ'ଣ କରିବୁ, ଯାହା କହିବେ ସେ ଆପଣ କରିବେ। ଆଉ ଭୋଟ ଟାଇମ୍ରେ ଆଗ ତମେ ଭୋଟ ଦେଲ ଘରେ ଘରେ କି ମଣିଷ କ'ଣ ତ ଆମେ ହେଉଛୁ, ମଣିଷ କ'ଣ ତ ହେଉଛୁ, ଖାଲି ବଡ଼ ବଡ଼ିଆଙ୍କର କରିବେ। ଆଉ ଗରିବକୁ ଆଉ ଗଲେ ମାନେ ତମେ କିଏ, ସେ କେଉଁଠୁ ଆଇଛ, କାହିଁକି ଆଇଛ, କ'ଣ ହବ, ହେଇପାରିବନି। ତମେ ଯା ହଜାର ଥର ଚାଉଳ କାଟା କରିବେ, ହଜାର ଥର ମୋତେ ଦୌଡ଼ିଛନ୍ତି। ଏ ରାସ୍ତା ଉପରେ ଆମ ଜେଜାବାପା ଅମଳରୁ ଏପର୍ଯ୍ୟନ୍ତ ବି ଆମେ ଯିବା ଆସିବା କରୁ, ତେଣୁକରି ଏବେ ଇଏ ପାଞ୍ଚ ଦିନ ହେଲା ଏମାନେ ଜବରଦସ୍ତ ଏ ରାସ୍ତାକୁ ତାଡ଼ି ମାଟି ବିକ୍ରି କରି ପାଣି ବର୍ଷିଥିବା ହେଲାନି ପାଇପ୍ ପାଣିକି ସବୁ ଫଟେଇ ଦେଉଛନ୍ତି। ଆମେ ପ୍ରତିବାଦ କରିବା, ଆମ କଥା ଶୁଣିଲେନି, ମିଛରେ କହୁଛନ୍ତି କ'ଣ ଆମ ଜାଗା, ଯଦି ତୁମ ଜାଗା ତୁମେ ଏତେ ଶହେ ବର୍ଷ ହେଲା ଥିଲ କେଉଁଠି, ପାଣି ତ ନାହିଁ ଟୋଟାଲି, ସମସ୍ତେ ଅଶୀ ଘର ଆଜ୍ଞା, ପାଣି ବିନା ଆମେ ଭାରି ହଇରାଣ ହେଉଛୁ। ସବୁ ଯାଇକି ଏଠି ସେଠୁ ତା ମାଗି ଯାଇଥିଲି ଟିକେ ବୋଲୁ ପାଣି ନେଇକି ଆସୁଛୁ। ଆମେ ଟୋଟାଲି ଘରୁ ବାହାରିକି ହିଁ ଯାଇପାରୁନୁ, ଗୋଟେ ଲୋକଙ୍କର ଘର ଆଗରୁ ମାଟି ଖୋଳି ଦେଇଛନ୍ତି, ସେ ଲୋକ ଘରକୁ ବାଟ ହିଁ ନାହିଁ ଆଜ୍ଞା। ସେ ପାଞ୍ଚ ଦିନ ହେଲାଣି ଗୃହବନ୍ଦୀ ହେଇକି ଘରେ ଅଛନ୍ତି, ତାଙ୍କୁ ଦାବି କରୁଛନ୍ତି ଆମକୁ ପଇସା ପତ୍ର ଦେଲେ ଯାଇକି ଆମେ ବାଟ ଛାଡ଼ିବୁ, ନହେଲେ ଛାଡ଼ିବୁନି। ଏ କେମିତି କଥା, ଗୋଟେ ସରକାର ବି ଏଥିପାଇଁ ଗୋଟେ କିଛି ପଦକ୍ଷେପ ନେଉନାହାନ୍ତି। ଆମର ଏଠି ପାଖ ଲୋକ ବି ପୁରା ଏକଦମ ଆଖି ବୁଜିକି ବସୁଛନ୍ତି, ଆମେ ଏଠି ନାହିଁ ନଥିବାର ବହୁତ ଅସୁବିଧାରେ ପଡ଼ୁଛୁ, ସମ୍ମୁଖୀନ ହେଉଛୁ, ଯେମିତିକି ଚଳପ୍ରଚଳ ବି ଗାଁ ଗଣ୍ଡାରେ କିଛି କରିପାରୁନାହାନ୍ତି, ପିଲାମାନେ ସ୍କୁଲ ବି ଯାଇପାରୁନାହାନ୍ତି ଆଜ୍ଞା, ରାସ୍ତା ନାହିଁ ବୋଲିକା। ଆଉ କେମିତି କ'ଣ କରିକି ସରକାର ଗୋଟେ କ'ଣ ଆପଣ ଗୋଟେ ବ୍ୟବସ୍ଥା କଲେ ଆମେ ଗାଁ ଲୋକ ଉପକୃତ ଟିକେ ହେବୁ, ନହେଲେ ଆଜ୍ଞା ଆମେ ଯାଇ ଆନ୍ଦୋଳନ କରିବୁ ଆଉ କ'ଣ କରିପାରିବୁ। ଆପଣ ମାଫିଆ ଦେଉଳି ଗାଁ ରାସ୍ତା ଖୋଳି ମାଟି ଚାଲାଣ କରିବା ଯୋଗୁଁ ଜଳ ଯୋଗାଣ ପାଇପ୍ ଫାଟିଯାଇଛି, ଫଳରେ ଶହ ଶହ ଗ୍ରାମବାସୀ ପିଇବା ପାଣିରୁ ବଞ୍ଚିତ ହେଉଛନ୍ତି। ଲୋକଙ୍କ ଯିବା ଆସିବାରେ ବି ସମସ୍ୟା ସୃଷ୍ଟି ହୋଇଛି, ଗାଁକୁ ଆମ୍ବୁଲାନ୍ସ ପହଞ୍ଚି ପାରୁନଥିବା ବେଳେ ପିଲାମାନେ ସ୍କୁଲ ଯିବା ଆସିବାରେ ମଧ୍ୟ ଅସୁବିଧାରେ ପଡ଼ୁଛନ୍ତି। କଣ୍ଟାପଡ଼ା ତହସିଲଦାର ମାଫିଆଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଶ୍ରୁତି ଦେଇଥିଲେ ବି ଏଯାଏ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ବାଧ୍ୟ ହୋଇ ଗ୍ରାମବାସୀ 5T ସଚିବ ଏବଂ ଜିଲ୍ଲାପାଳଙ୍କ ନିକଟରେ ମଧ୍ୟ ଅଭିଯୋଗ କରିଛନ୍ତି। ମୋର ଅସୁବିଧା, ମୋର ସଡ଼କ ତାଡ଼ି ଦେଇଛନ୍ତି, ବାଟକୁ ଯିବା ଆସିବା ଘରକୁ ଅସୁବିଧା ହେଉଛି, ଗଛ ବୃଛ ତାଡ଼ି ଦେଲେ ଘରକୁ ବାଟ କାଢ଼ି ଦେଲେ ତ ପାଣି ଭାସୁଛି, ଘର ଦ୍ୱାର ସବୁ ଭାସୁଛି, ଯିବା ସବୁ ଅସୁବିଧା ହେଉଛି। ତ ଏବେ 4-5 ଦିନ ହେଲାଣି ସେ ଡୋଜର ଆଣିକି ହାଣି ଦେଇଛନ୍ତି, ତାଡ଼ି ଦେଇଛନ୍ତି, ତ ବର୍ଷା ପବନ ହେଲେ ଛୁଆପିଲା ଚାଲିବାକୁ ଅସୁବିଧା, ଗାଡ଼ି ମଟର ବି ଆମର ଯାଇପାରୁନି। ଏବେ କହୁଛନ୍ତି ଘର ଉଠାଇବାକୁ, ଆମେ ଏବେ କେମିତି ଚଳିବୁ, 4-5 ଦିନ ହେଲାଣି ଆମେ ପାଣି ସପ୍ଲାଇ ପାଣିରେ ଆମେ ଚଳୁଛୁ, ତ ସିଏ ଏଇକ ପାଇପ୍ କାଟି ଦେଇଛନ୍ତି 4-5 ଦିନ ହେଲାଣି, ଆମେ ପାଣି ପାଇପାରୁନୁ, ଛୁଆପିଲା ଆମର ଚଳିବେ କେମିତି। କିଛି ଲୋକ ଗୋଟେ ଦରଖାସ୍ତ ମୁଁ ଦେଇଛନ୍ତି, ମୁଁ ଡାକରେ ଦେଖିଛି ଯେ ସେଇ ରାସ୍ତାରୁ କିଛି ମାଟି ଖୋଳିକିରି କ'ଣ ରାସ୍ତା ତିଆରି କରୁଛନ୍ତି, ଯେହେତୁ ମୋର RI ମାନେ ସବୁ ଅଛନ୍ତି ଏଠି, ଆମର ଟିକେ ବାଲିଯାତ୍ରା କାମରେ ତାକୁ ବର୍ତ୍ତମାନ ଟିକେ ଏନଗେଜ୍ କରାହେଇଛି, ମୋର ଟିକେ ଷ୍ଟାଫ୍ ସର୍ଟେଜ୍ ଅଛନ୍ତି, ଏବଂ ବର୍ତ୍ତମାନ ଇଲେକ୍ସନ୍ ଅର୍ଜେଣ୍ଟ ଯୋଗୁଁ ଆମର ବିଭିନ୍ନ ସମୟରେ ଟିକେ ମିଟିଂ ରହି ମୁଁ ବ୍ୟସ୍ତ ରହିଯାଉଛି, ମୁଁ ତାକୁ ଦିନେ 2 ଦିନ ଭିତରେ ଇନକ୍ୱାରି କରିକି ଯାହା ପଦକ୍ଷେପ ନେବା କଥା ନେବି। ଓଲଟପୁର ଥାନାରେ ମାମଲା ରୁଜୁ ହୋଇଛି, କଣ୍ଟାପଡ଼ା ତହସିଲଦାର କାର୍ଯ୍ୟାନୁଷ୍ଠାନ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ମାଟି ମାଫିଆଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ଜୋର ଧରିଛି। ନିଆଳିରୁ ଶାନ୍ତନୁ କୁମାର ମିଶ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।